ତ ଚାଲନ୍ତୁ ପିଲାମାନେ ପଢ଼ିବା ଯେ ମୋର ଭିଆରେ ମୋର ଏକ ପଦଯାତ୍ରା ହେଲା। ଦେଖନ୍ତୁ, ହେ ମହାଶୟ ଟିକିଏ ଶୁଣିବେ କି କହୁଛନ୍ତି ହେଲା। ବୁଢ଼ା ବୁଦା ଭିତରେ କ'ଣ ଗୋଟାଉଥିଲା କେଜାଣି ମୁଣ୍ଡ ଟିକେ ପଚାରିଲା। ମୁଁ କହିଲି ହଁ ଟିକିଏ ଶୁଣିବେ। ବୁଢ଼ା ହୋଲି ହୋଲି ପାଖକୁ ଆସିଲା। କେନ୍ଦୁକାଠ ପରି ଦେହ, କେନ୍ଦୁକାଠ ଯେମିତି ହେଲା କେନ୍ଦୁକାଠ କେମିତି ଥାଏ, ଯେମିତି ମାନେ ଯେମିତି ଖୋସା ମଶା ଟାଇପ୍ର ହେଲା, ଚେପ୍ଟା ନାକଟି ଏବଂ ମୋଟା ଓଠ ଓ କଦମ୍ବ କେଶର ପଡ଼ି ପାହାଡ଼, ନୀଳ ରଙ୍ଗର ଟ୍ରାଉଜର ଉପରେ ମୋଟା ଛିଟକନାର ଟି ସାର୍ଟ ରବର ଚଟି। ମୁଁ ପଚାରିଲି, ଦୟାକରି କହିବେ କିଏ ଘାସକୁ କ'ଣ କରନ୍ତି? ଏଇ ଯେଉଁ ଘାସ ଗୁଡ଼ିକ ସେ ଗୋଟାଉଥିଲେ ପଚାରିଲେ ଯେ ଘାସ ଗୁଡ଼ିକ କ'ଣ କରିବେ। ବୁଢ଼ା ମୋତେ ଟିକେ ଭଲ କରି ଚାହିଁଲା ଏବଂ କହିଲା, ଏ ଘାସ? ମୁଁ କହିଲି ହଁ। ଘାସକୁ କ'ଣ କୁହନ୍ତି? ହଁ, ଦେଖନ୍ତୁ, ଏ ଘାସକୁ ଏଇଠି କ'ଣ କହନ୍ତି? ସେ ଖାଲି କହିଲା ହଁ। ଆଉ ମୁହଁରେ ସାମାନ୍ୟ ହସ ଖେଳାଇ ବୁଢ଼ା କହିଲା ଯେ ଏ ଘାସକୁ କହନ୍ତି ଫି। ହଁ ମହାଶୟ, ଏ ଘାସର ନାମ ହେଲା ଫି। ସେ ବୁଢ଼ାଟା କହୁଛି ହେଲା। ନାଁଟି ଠିକ୍ ଧରିପାରିଛି ନା ନାହିଁ ଜାଣିବା ଉଦ୍ଦେଶ୍ୟରେ ସ୍ୱରରେ ପ୍ରଶ୍ନବାଚୀ ଦେଇ ମୁଁ କ'ଣ ଆଉଥରେ ସେ ଦୋହରାଇଲି କ'ଣ ଫି। ବୁଢ଼ା କହିଲା ୟେସ୍ ସା କ'ଣ ଉଇକଲ୍ ଇଟ୍ ଫି, ଉଇକଲ୍ ଇଟ୍ ଫି। ବୁଢ଼ା ବୁଢ଼ା ତାପରେ ଅନ୍ୟମନସ୍କ ଭାବରେ ଇଆଡ଼େ ସିଆଡ଼େ ଚାହିଁ ଯେମିତି କିଛି ଗୋଟେ ଖୋଜି ବସିଲା। ତା ମୁହଁରୁ ବାହାରୁଥିଲା ଗୋଟିଏ ଅଜଣା ଗୀତର ସ୍ୱର, ଲହର ପମ୍ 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 ଟାରା ରାରା ହେଲା। ମୁଁ ଧନ୍ୟବାଦ ଦେଇ ଆଗେଇ ଗଲି। ବୁଢ଼ା ପଛରୁ ଚିତ୍କାର କଲା, ହେ ଅଭେଦିଆ। ମୁଁ ଓଲଟେଇ ଚାହିଁଲି। ବୁଢ଼ା କହିଲା, ୟୁ ଗଟ୍ ମି? ୟେସ୍ ସା, ୱିଶ୍ ୟୁ କଲ୍ ଇଟ୍ ଫି। ସେତକ ନ ହସିକି ରହିପାରିଲିନି। ବୁଢ଼ା ଉଦ୍ଦେଶ୍ୟରେ ହାତ ହଲାଇ ହଲାଇ ଆଗେଇ ଚାଲିଛି ଏବଂ ବୁଢ଼ାର ଗୀତ ପବନରେ ଭାସି ଆସୁଥିଲା। ସେ କ'ଣ ଗୀତ ଥାଏ? ଟାରା ରାରା ପମ୍ ପମ୍ ପମ୍। ବୁଢ଼ା କ'ଣ ଗୋଟାଉଥିଲା କେଜାଣି, ବୋଧହୁଏ କିଛି କନ୍ଦ ଖୋଳୁଥିଲା ଅଥବା କୌଣସି ବଣୁଆ ଫଳ ତୋଳୁଥିଲା, ହୁଏତ କୌଣସି ଓଡ଼ିଆ ଗଦାରୁ କିଛି ଦରାଣ୍ଡୁଥିଲା। ମଦ କିନ୍ତୁ ପିଇଥିଲା ପେଟେ। ଆଫ୍ରିକୀୟ ନଗ୍ନ ପ୍ରକୃତିର ସନ୍ତାନ ଏମାନେ, ଉଣା ଅଧିକେ ଆମ ଆଦିବାସୀଙ୍କ ପରି ସରଳ ନିଷ୍କପଟ ଏବଂ ସହଜ ବିଶ୍ୱାସୀ। ପ୍ରଗତିର ଆଧୁନିକ ମାପକାଠିରେ ଏମାନେ ଆମ ଆଦିବାସୀଙ୍କ ଠାରୁ ଆହୁରି ନିମ୍ନ ସ୍ତରରେ ରହିବା କଥା, କିନ୍ତୁ ବେଶଭୂଷା ଦେଖି ମନେ ହେଉଥିଲା ଯେ ଏମାନଙ୍କର ମଜୁରିଆ ଶ୍ରେଣୀ ଲୋକଙ୍କର ଆର୍ଥିକ ମାନଦଣ୍ଡ ଆମ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କର ମାନଦଣ୍ଡ ଠାରୁ ମଧ୍ୟ ଆହୁରି ଉପରେ। ତେଣୁ କିଛି ଗୋଟେ ରହସ୍ୟ କେଉଁଠି ଲୁଚି ରହିଥିଲା ପରି ମନେ ହେଉଥିଲା। ଆଉ ସେ ରହସ୍ୟ ଉଦ୍ଘାଟନ କରିବା ପାଇଁ ଉତ୍କଣ୍ଠିତ ହୋଇ ମୁଁ ସେଦିନ ବାହାରି ପଡ଼ିଥିଲି। ଲାଇବ୍ରେରୀ ଆସିଲା ପରେ ତାର ରାଜଧାନୀ ମରଭିଆର ଡ୍ୟୁକର ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲରେ ମୁଁ ଥିଲି ଜଣେ ରାଜ ଅତିଥି ଭାବରେ, ଉଣା ଅଧିକେ ଏକ ଧରଣର ରାଜବନ୍ଦୀ। ନବତର ପ୍ରାସାଦର 7 ତାଲାରେ ଥିଲା ମୋର କୋଠରୀ। କୋଠରୀର କରଡ଼ୁ କରଡ଼ୁ ନରମ ଗାଲିଚା, ଡବଲ ବେଡ୍ ଖଟରେ ଡବଲ କ'ଣ ଡନଲେପିଲର ଗଦି, ତା ସହିତ ହଂସଲି ତୁରୀର ତକିଆ, ସଫା ଫିନ୍ ଫିନ୍ ଚଦର ଉପରେ ଅତି ନରମା ପଶମର କମ୍ବଳ, ମୋଟା ହଳଦିଆ ମସଲିନର ବେଡ୍ କଭର, ଶୀତତାପ ନିୟନ୍ତ୍ରଣ, ଲୁକାୟିତ ଛାତରୁ ଚଟାଣକୁ ଲାଗିଥିବା ସିଟ୍ କାଚରେ ଡବଲ ପର୍ଦ୍ଦା। ଦୌଡ଼ି ଟାଣି ଘୁଞ୍ଚାଇ ଦେଲେ ଦେଖିବାକୁ ମିଳେ ଯେ ଆଟଲାଣ୍ଟିକ ମହାସାଗର ଓ ମରଭିଆ ନଗରୀର ମନୋରମ ଦୃଶ୍ୟ। ରୁମ୍ ରେଟ୍ ଦିନକୁ $21 ଓ ଖାଇବା ଖର୍ଚ୍ଚ ଦିନକୁ ହାରାହାରି $20। ଦିଓଟି ମିଶି ଭାରତୀୟ ମୁଦ୍ରାରେ ଦିନକୁ ପ୍ରାୟ $370। ଲାଇବ୍ରେରିଆ ଗଣରାଜ୍ୟ ସରକାରଙ୍କୁ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବାକୁ ଆସି ମୁଁ ଥିଲି ସେ ସରକାରଙ୍କର ଅତିଥି। ଖଟିଖିଆ ଲାଇବ୍ରେରିଆନ ମାନଙ୍କର ଜୀବନର ବହୁତ ଦୂରରେ। ଏପରି ସୌଖିନତା ଭିତରେ କାହିଁକି ମୋ ଛାତିରେ ପବନ ରୁଦ୍ଧ ହୋଇଯାଏ। ମନେ ହୁଏ ମୁଁ ଯେମିତି କାହାର କିଛି ପ୍ରାପ୍ୟ ଛଡ଼ାଇ ନେଉଛି। ମନ ଆଦୌ ହାଲୁକା ଲାଗେନି। କିଏ ସତେ ଯେମିତି ଭିତରେ ଭିତରେ କେଞ୍ଚୁଥାଏ ଆଉ କହେ ଯେ ତୋ ପାଇଁ
ଦିନକୁ ଯାହା ଖର୍ଚ୍ଚ ହେଉଛି ସେତିକିରେ ଗୋଟେ ପରିବାରର କେତେ ମାସ ଯେ ଚଳିଯାଆନ୍ତା। ଏତେ ଏତେ ଲୋକ ଭୋକ ଉପାସରେ ଛଟପଟ ହେଉଥିବା ବେଳେ ଏପରି ଭୋଗବିଳାସ ଅଜାଣତରେ ମନ ଭିତରେ ଭାବନା ଖେଳିଯାଏ। ମୁଁ ସତେ ଯେମିତି କିଛି ଚୋରି କରୁଛି। ଛାତ୍ର ଜୀବନର କଥା ମନେ ପଡ଼େ। ହାଇସ୍କୁଲର ହଷ୍ଟେଲ ଜୀବନରେ କ'ଣ ପଟା ଖଟ ଉପରେ ଖଣ୍ଡିଏ ଦରି ଓ ତା ଉପରେ ଖଣ୍ଡିଏ ମୋଟା ହାତ ବୁଣା ଚଦର ହିଁ ଥିଲା। ଆମମାନଙ୍କର ପଲଙ୍କ ସୁପାତି ଧନୀ ଦରିଦ୍ରର ପାର୍ଥକ୍ୟ ସେଠାରେ ପ୍ରାୟ ନଥିଲା। କେଉଁ ଭାଗ୍ୟବାନର ଭାଗ୍ୟରେ ତକିଆଟିଏ ଜୁଟିଥିଲା, ନହେଲେ ବିଛଣା ଚଦର ତଳେ ଚଉଥା ହୋଇଥିବା ଧୋତି ଓ ଚାଦର ଉପରେ ଗାମୁଛା ସାଧାରଣ ଭାବରେ ସମସ୍ତଙ୍କର ତକିଆ। କିରୋସିନରେ ଜଳୁଥିବା ଲଣ୍ଠନ ଆମ ଟେବୁଲ ଲ୍ୟାମ୍ପ ଲାଇନ ଜଳାଇବା ବଦଳରେ ଲଣ୍ଠନ ଜାଳି ବତି ଟେକିବାକୁ ହୁଏ। ଆଉ ବତି ଉଠାଉଥିବା କଳ ଯେତେବେଳେ ବିଗିଡ଼ିଯାଏ କାଚ ତଳକୁ ଖସାଇ ହାତରେ ବତିକୁ ଉପରକୁ ଟାଣିବାକୁ ପଡ଼େ। ଫିତା ମୁଣ୍ଡରେ ଲାଗିଥିବା କଳାକୁ ଛିଣ୍ଡାଇ ତଳେ ପୋଛିଦେବା ଆକାଂକ୍ଷାକୁ ଦବାଇ ନେବାକୁ ପଡ଼େ। ଯେହେତୁ ଘର ସଫା ରଖିବା ମଧ୍ୟ ଥାଏ ଆମମାନଙ୍କର କାମ। ଏକା କୋଠରୀରେ ରହୁଥିବା ସବୁ ପିଲାଙ୍କର ଭିତରେ ପଇସା ଚାନ୍ଦା କରି କିଣା ହୋଇଥିବା ଝାଡ଼ୁରେ ପାଳି କରି ଥରକୁ ଥର ଆମେ ସବୁ ଘର ଅଣାଉ। କୂଅରୁ ନିଜେ ପାଣି କାଢ଼ି ମୁଣ୍ଡ ଉପରେ ଢାଳୁ। ହାତୀ ସୁଣ୍ଡିଆ ସାୱାର କରି ଲୁଗା ଶୁଖାଇ ସନ୍ଧ୍ୟାବେଳେ ନିଜେ ଶୁଖିଲା ଲୁଗା ସଂଗ୍ରହ କରି ନେଉ। ଆମ ହଷ୍ଟେଲ ବଗିଚାରେ ମାଟି ହାଣୁ। ଆଉ ଆମ ଭିତରେ ବଣ୍ଟା ହୋଇଥିବା ନିଜ ନିଜର ଜମିରେ ସବୁଠାରୁ ଭଲ ପନିପରିବା କରିବା ପାଇଁ ପ୍ରତିଯୋଗିତା କରୁ। ଆମକୁ ଯେଉଁ ଶିକ୍ଷକମାନେ ଦିଗଦର୍ଶନ ଦେଉଥିଲେ ସେମାନଙ୍କ ଭିତରୁ କେହି ଗୃହତ୍ୟାଗୀ ସନ୍ନ୍ୟାସୀ ନଥିଲେ କିମ୍ବା ଆମ ହଷ୍ଟେଲ କୌଣସି ଜଟାଜଟଧାରୀଙ୍କର ଆଶ୍ରମ ନଥିଲା। ମେକଲେଙ୍କର ପ୍ରବର୍ତ୍ତିତ ଇଂରାଜୀ ଶିକ୍ଷାର ଡିପ୍ଲୋମାଧାରୀ ମାନେ ହିଁ ଆମ ଶିକ୍ଷକ ଥିଲେ। କିନ୍ତୁ ଭାରତୀୟ ସଂସ୍କୃତି ତଥା ପରମ୍ପରା ସହିତ ସେମାନେ କେବଳ ପରିଚିତ ଥିଲେ। ତା ନୁହେଁ, ସେ ପରମ୍ପରା ପ୍ରଦତ୍ତିତ ମାର୍ଗରେ ନିଜେ ପରିଚାଳିତ ହୋଇ ସେମାନଙ୍କର ତତ୍ତ୍ୱାବଧାନରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ବାଟରେ କଢ଼ାଇ ନେବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ। ସେମାନଙ୍କର ବ୍ୟକ୍ତିଗତ ଜୀବନ ଧାରଣା ପ୍ରଣାଳୀ ଅଜାଣତରେ ଆମକୁ ପ୍ରେରଣା ଯୋଗାଉଥିଲା। ତାପରେ ଆସିଲା କଲେଜ ଜୀବନ। ସେତେବେଳେ ଜୀବନରେ ଆକାଶରେ ଦେଖା ଦେଇ ସାରିଥିଲେ ଜୟନ୍ତ ଶୁକ୍ଳତାରା ଗାନ୍ଧୀଜୀ। ଆଣ୍ଠୁ ଯାଏ ଚଉଡ଼ା ଧୋତି, ପୁଙ୍ଗୁଡ଼ା ଦେହ କିମ୍ବା ଖଣ୍ଡିଏ ମୋଟା ଚତରର ଘୋଡ଼ଣୀ, ହଳେ ଚପଲ ଆଉ ଅଣ୍ଟାରେ ଝୁଲୁଥିବା ଗୋଟେ ପକେଟ ୱାଚ୍। ସେ ଥିଲେ ଭାରତୀୟ ଜୀବନ ଓ ଚିନ୍ତାଧାରାର ପ୍ରତୀକ। ଆମ ଛାତ୍ର ସମାଜର ଚରମ ଆଦର୍ଶ। ଗୁରୁଜନମାନଙ୍କ ସରଳ ତ୍ୟାଗପୂତ ଜୀବନ ଆଉ ଉଚ୍ଚ ଚିନ୍ତାଧାରା ଅଜାଣତରେ ଆମମାନଙ୍କର ମନ ଉପରେ ପ୍ରଭାବ ପକାଉଥିଲା। ଯଦାଚରତି ଶ୍ରେଷ୍ଠ ତତ୍ତ୍ୱ ଦେବେ ତୋର ଜନାହା ଯତ୍ ପ୍ରମାଣ କରୁତେ ଲୋକସ୍ତତ୍ ଅନୁବର୍ତ୍ତତେ ନ୍ୟାୟରେ। ଆଜି କିନ୍ତୁ ସମୟ ବଦଳି ଯାଇଛି। ସରଳ ନିରାଡମ୍ବର ଭାରତୀୟ ସାଂସ୍କୃତିକ ନିଜର ଗୌରବ ହରାଇ ଭୋଗ ବିଳାସମୟ ପାଶ୍ଚାତ୍ୟ ସଭ୍ୟତାର ରାଜଦରବାରରେ ହୋଇଛି। ଦେଖନ୍ତୁ, ଆଜି କିନ୍ତୁ ସମୟ ବଦଳି ଯାଇଛି। ସରଳ ନିରାଡମ୍ବର ଭାରତୀୟ ସଂସ୍କୃତି ନିଜ ଗୌରବ ହରାଇ ଭୋଗ ବିଳାସମୟ ପାଶ୍ଚାତ୍ୟ ସଭ୍ୟତାର ରାଜଦରବାରରେ ହୋଇଛି ନତମସ୍ତକ। ନିଜକୁ କରିଛି ଦିନହୀନ। କଥା ଓ କାମ ଭିତରେ ଦେଖାଦେଇଛି ଆକାଶ ପାତାଳର ବ୍ୟବଧାନ। କେବଳ କେତେଜଣଙ୍କୁ ଛାଡ଼ିଦେଲେ ଗାନ୍ଧିଜୀଙ୍କର ସେଦିନର ପଟ୍ଟ ଶିଷ୍ୟମାନେ ମଧ୍ୟ ଆଜି କ୍ଷମତା, ମୋହ ଓ ଭୋଗବିଳାସ ସ୍ୱର୍ଣ୍ଣମୃଗ ପଛରେ ଅଣନିଶ୍ୱାସୀ ହୋଇ ଗୋଡ଼ାଉଛନ୍ତି। ମୁକ୍ତିଯୁଦ୍ଧର ବିରତି ବେଳେ କେଉଁ ରାସ୍ତାକଡ଼ ପୋଲର ପାରାପେଟ ଉପରେ ବନ୍ଧୁ ଗହଣରେ ବସି ଚିନାବାଦାମ ଛଡ଼ାଇ ଖାଉଁ ଖାଉଁ ବୁହେ ହସି ବେଦମ ହେବା ପରିବର୍ତ୍ତେ ଆଜି ସେମାନେ ପଞ୍ଚତାରକା ବିଶିଷ୍ଟ ହୋଟେଲ, ସୁଇମିଂ ପୁଲ ଚାରିଆଡ଼େ
ଅର୍ଦ୍ଧନଗ୍ନ ନରନାରୀଙ୍କର ଘରରେ ବସି ରହି ଖରା ପାଇଁ ହ୍ୱିସ୍କି ଓ ସୋଡ଼ା ଗ୍ଲାସରେ ଚୁମା ଦେଲାବେଳେ ଭାରତର ଲୋକ ସଂଖ୍ୟା 60% ଦରିଦ୍ରର ସୀମାରେଖା ତଳେ ନା 70% ସେ ସମ୍ବନ୍ଧରେ ଯୁକ୍ତି ବଢୁଛନ୍ତି ଅଥବା ଯାବତୀୟ ଦୋଷ ତ୍ରୁଟି ପାଇଁ କେଟାକୁ ମେକେଲେଙ୍କର ପ୍ରବର୍ତ୍ତିତ ଶିକ୍ଷା ପଦ୍ଧତି ଦାୟୀ ବୋଲି ତର୍କ ବାଢୁଛନ୍ତି। ନୈତିକତାହୀନ ନେତୃତ୍ୱ ଏବଂ ଆଦର୍ଶବିହୀନ ଉଶୃଙ୍ଖଳ ସମାଜ ଆଜି ଛାତ୍ର ଜୀବନର ମାନଙ୍କୁ ଓଲଟ ପାଲଟ କରିଦେଉଛି। ଗାନ୍ଧୀ, ଅରବିନ୍ଦ, ଲାଲ ବାହାଦୁରଙ୍କ ଭାରତରେ ସମସ୍ତେ ଆଜି ଧସାଇ ପଶୁଛନ୍ତି ସେଇ 3, 4, 5 ତାରକା ବିଶିଷ୍ଟ ହୋଟେଲ ମାନଙ୍କର ଭିତରକୁ। କିଏ କେଉଁ ମତଲବ ନେଇ ଠେଲି ପେଲି ହୋଇ ମୁଁ ବି ଆଉ ଏକ ସମ୍ମାନିତ ଅତିଥି ରୂପରେ ସେପରି ଗୋଟିଏ ହୋଟେଲ ଭିତରେ ଯାଇଛନ୍ତି। ତ ପିଲାମାନେ ଟିକେ ରୁହନ୍ତୁ। ସେଦିନ ସକାଳେ ଦାନ୍ତ ଘଷି ସାରିଲା ପରେ ରୁମ୍ ସର୍ଭିସକୁ ଫୋନ କରି କପେ ଚା ପଠାଇ ଦେବା ପାଇଁ କହିଥିଲି। ବିଲାତି କାୟଦରୁ ବୋଧହୁଏ ଭାରତୀୟମାନେ ସକାଳେ ଚା ଖାଇବାରେ ବ୍ୟସ୍ତ ହୋଇଯାନ୍ତି। ଆମେରିକାନ କାୟଦାରେ କେବଳ ବ୍ରେକଫାଷ୍ଟ ଖାଇଲା ବେଳେ ହିଁ ଚା କିମ୍ବା କଫି ମିଳିଥାଏ, ଆଗରୁ ନୁହେଁ। ବେଲ୍ ବୟ ଟ୍ରେରେ ସରଞ୍ଜାମ ସବୁ ଧରି ନେଇ ଆସିଲା ଏବଂ କଳା ଟ୍ରାଉଜର, ଧଳା ସାର୍ଟ, ବୋଟାଏ, ନାଲି ଭେଷ୍ଟ, କୋଟ୍ ଆଉ କଳା ଜୋତା ଥିଲା ତାର ପରିଧାନ। ବେଶ କମ ବୟସର ମନେ ହେଉଥାଏ। ପରଦା ଟାଣି ଦେଇ ମନୋଭିଆ ସହରର କେତୋଟି ବଡ଼ ବଡ଼ କୋଠା ଚିହ୍ନାଇ ଦେବା ପାଇଁ ତାକୁ କହିଲି। ସେ ଚିହ୍ନେଇ ଦେଲା। ପାଖରେ ଦିଶୁଥିବା ଗ୍ରୀକ୍ ଷ୍ଟାଇଲର ବିରାଟ କୋଠାଟି, ମେସିନିକ ହାଉସ, ଦୂରରେ ଗୋଲ ଗମ୍ବୁଜ ଥିବା ପ୍ରାସାଦଟି, ପାର୍ଲିଆମେଣ୍ଟ ଭବନ ଓ ତା ସାମନାର ସୁନ୍ଦର କୋଠାଟି ପ୍ରେସିଡେଣ୍ଟ ଟୋଲବର୍ଟଙ୍କର ପ୍ରାସାଦ। ଦୂରରେ ଦିଶୁଥିବା ଅନ୍ୟ ବଡ଼ କୋଠାଟି ଟେମ୍ପଲ ଅଫ ଜଷ୍ଟିସ। ଏଠାରେ ସୁପ୍ରିମ କୋର୍ଟ ବା ପାଖରେ 7 ମହଲା କୋଠା ଶିକ୍ଷା ମନ୍ତ୍ରଣାଳୟ। ତାର ଏ ପାଖରେ ମିନିଷ୍ଟ୍ରି ଅଫ ଇକୋନୋମିକ ଏଫେୟାର୍ସ। ଆଉ ସେଇ ହ୍ରଦ ପରି ଯାହା ଦିଶୁଛି ସେଇଟା ମେସୁରଡା ନଦୀ ସମୁଦ୍ରରେ ପଡ଼ିବା ଆଗରୁ ସହରକୁ 2 ଭାଗ କରିଦେଇଛି। ସେ ମୋତେ ଏଥର ପଚାରିଲା, ଆପଣଙ୍କର ଜଣେ ପର୍ଯ୍ୟଟକ? ମୁଁ ଉତ୍ତର ଦେଲି, ନା, ମୁଁ ଆସିଛି ଭାରତର ଉତ୍ତମ ସରକାରଙ୍କୁ ଓ ବିଶ୍ୱବିଦ୍ୟାଳୟକୁ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ। ପିଲାର ମୁହଁ ଉଜ୍ଜ୍ୱଳ ହୋଇ ଉଠିଲା। କହିଲା, ମୋର ଇଞ୍ଜିନିୟରିଂ ପଢ଼ିବା ପାଇଁ ଭାରି ଇଚ୍ଛା, କିନ୍ତୁ ପଇସା ଅଭାବ। ଏ ବର୍ଷ ହାଇସ୍କୁଲ ପାସ୍ କଲା ପରେ ୟୁନିଭର୍ସିଟିରେ ନାମ ଲେଖାଇ ପାରିଲିନି। ଏଇଠି କିଛି ଦିନ କାମ କରି ପଇସା କିଛି ବଞ୍ଚାଇ ୟୁନିଭର୍ସିଟିରେ ବିଜ୍ଞାନ ପଢ଼ିବି ଓ ପରେ ସ୍କଲାରସିପଟିଏ ପାଇଲେ ଇଞ୍ଜିନିୟରିଂ ପଢ଼ିବି। କଥା ଛଡ଼ାରେ ମୁଁ କହିଲି, ମୁଁ ଯାହା ଦେଖୁଛି ମନେ କରୁଛି ତୁମ ଏଇଠିକା ସ୍କୁଲ ମାନଙ୍କର ବେଶ ଭଲ ପଢ଼ାପଢ଼ି ହେଉଥିବ। ତୁମେ କେଉଁ ସ୍କୁଲରେ ପଢ଼ୁଥିଲ? ପିଲାଟି ମୁହଁ ଶୁଖାଇ ଦେଲା। ନା, ମୋ ସ୍କୁଲ ମାନଙ୍କର ପଢ଼ାପଢ଼ି ନିହାତ ବାଜେ। ମୁଁ ଗୋଟେ କାଉଣ୍ଟି ସ୍କୁଲ, ମଫସଲ ସ୍କୁଲରୁ ପାସ୍ କଲି ଏବଂ ସେଇଠି କିଛି ପଢ଼ାପଢ଼ି ହୁଏନି। ଶିକ୍ଷକମାନେ ଅକ୍ସିଜେନ, ହାଇଡ୍ରୋଜେନ, କାର୍ବନ କଥା କୁହନ୍ତି, କିନ୍ତୁ କିଛି ବି ଦେଖାଇ ଦିଅନ୍ତିନି। ଆମେ କିଛି ଦେଖିବାକୁ ପାଉନା। ନ ଦେଖିଲେ ଠିକ ଜାଣି ହେବ କେମିତି? କାହିଁକି ତୁମ ସ୍କୁଲ ମାନଙ୍କରେ କ'ଣ ଭଲ ଶିକ୍ଷକ ନାହାନ୍ତି? ଭଲ ଲାଇବ୍ରେରୀଟିଏ ନାହିଁ? ସେ ଜବାବ ଦେଲେ, ଏମାନେ କେବଳ ସହର ମାନଙ୍କରେ ସବୁ ସୁବିଧା କରି ଦେଇଛନ୍ତି, ଆମକୁ କିଏ ପଚାରିବ? ସବୁ ଏତେ ମହଙ୍ଗା। ଆମ ବାପା ମା ମାନେ ଏତେ ଗରିବ, କେଉଁଠୁ ପଇସା ଆସିବେ ଯେ ବହିପତ୍ର କିଣିବା ପାଇଁ? ଏଇଠି ତ ସବୁ ବହିପତ୍ର ଆମେରିକାର ଆସେ। ସେ ଯେଉଁ ଆପଣଙ୍କର ଟେବୁଲ ଉପରେ ଡାଏରୀଟିଏ ପଡ଼ିଛି, ସେଠିକି ବହିଟିଏ ବି $15 ହେବ। ସବୁ ଏତେ ଦାମ। ଏଇଠି ତମ ପରି କାମ କରୁଥିବା ଲୋକେ କେତେ ପାଆନ୍ତି? ଯେତେବେଳେ ପଚାରିଲେ, ମାସକୁ $50ରୁ $60 ମିଳିଲେ ଖୁବ ବେଶୀ। ମୁହଁ ମୋଡ଼ି ଯୋଡ଼ିଦେଲା। ଏ ହୋଟେଲ ପର୍ଯ୍ୟଟକ ମାନଙ୍କର ଦିନକର ଖର୍ଚ୍ଚ। ମୋରଭିଆରେ ପହଞ୍ଚି ମୁଁ ଯାହା ସବୁ ଦେଖିଲି, ସେ ସବୁ ଯେ ଉପର ଦେଖାଣିଆ ଗୋଟିଏ ଶୋ, ଗୋଟିଏ ମୁଖା, ସେଥିରେ ମୋ ସନ୍ଦେହ ନଥିଲା। ଆଫ୍ରିକା ଏତେ ଉନ୍ନତ ଓ ଆଫ୍ରିକାନ ମାନଙ୍କର ଜୀବନ ଧାରଣର ମାନ ଏତେ ଉଚ୍ଚ ହୋଇପାରେ ନା। ସରକାରୀ ଅତିଥି ଭାବରେ ମୁଁ ଯାହା ସବୁ ଦେଖୁଥିଲି ତାହା ଥିଲା ଲାଇବେରିଆ ଗୋଟିଏ ପାଖ ଚନ୍ଦ୍ରର ଉଜ୍ଜଳ ପାଖ ପରି।
ଅନ୍ୟ ପାଖଟି ବୋଧହୁଏ ଅନ୍ଧାର। ସେ ପାଖ କେଉଁଠୁ ଲୁଚି ଯାଇଛି। ମୁଁ ଚାହୁଁଥିଲି ଯେ ଲାଇବେରିଆରେ ପ୍ରକୃତ ଆଫ୍ରିକାନ ରୂପ ଦେଖିବା ପାଇଁ ଆଉ ତାକୁ ଟିକିଏ ପାଖରୁ ଚିହ୍ନିବା ପାଇଁ। ଶନିବାର ରବିବାର ଏଇଠି ଅଫିସ ସବୁ ବନ୍ଦ। ସରକାରୀ ଗାଡ଼ିର ଡ୍ରାଇଭରକୁ ମୁଁ କହିଦେଇଥିଲି ଯେ ରବିବାର ଦିନ ସେ ଆସିବା ଦରକାର ନାହିଁ। ମୁଁ ହୋଟେଲରୁ ବାହାରି ପଡ଼ିଥିଲି ଚାଲି ଚାଲି ଡ୍ୟୁକଲ ହୋଟେଲ ବା ପଏଣ୍ଟ ପାହାଡ଼ ଉପରୁ ତଳକୁ। ଇଚ୍ଛା ଥିଲା ସମୁଦ୍ର କୂଳକୁ ଯାଇ ଟିକେ ଘୂରି ଆସିବି ଆଉ ସୁବିଧା ଦେଖି ଏ ପାଖର ଦିନ ମଜୁରିଆଙ୍କ ସାଙ୍ଗରେ ଟିକେ ମିଶି ତାଙ୍କର ଜୀବନଯାପନ ପ୍ରଣାଳୀ ଦେଖିବି। ମୋରଭିଆର ପ୍ରଧାନ ରାଜପଥ ବଡ଼ ଷ୍ଟ୍ରିଟରେ 6ଟି ଲେନ୍ ଓ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ପାଖାପାଖି 3ଟି ଲେଖାଏଁ ଗାଡ଼ି ଯାଇପାରେ। ଦି ପାଖର ଗୋଟିଏ ଲେନ୍ ସାଧାରଣତଃ ଗାଡ଼ି ପାର୍କ ପାଇଁ ବ୍ୟବହୃତ ହୋଇଥାଏ। ଆଉ 4ଟି ଲେନ୍ରେ ଗାଡ଼ି ସବୁ ଅନବରତ ଛୁଟିଥାଏ। ସମୁଦ୍ର କୂଳକୁ ଯିବା ବାଟରେ କିନ୍ତୁ କେବଳ 2ଟି ଲେନ୍। ମଝିରେ ଧଳା ରଙ୍ଗର ପଟି ରୋଡକୁ 2 ଭାଗ କରିଦେଇଛି। ଦି ଆଡ଼ିକି ମଣିଷ ଚଲା ଫୁଟପାଥ। ରୋଡ ଦି ପାଖରେ କୃଷ୍ଣଚୂଡା ଗଛ ମାନଙ୍କରେ ଫୁଲ ଭର୍ତ୍ତି, ସତେ ଯେମିତି କେହି ହୋଲି ଖେଳି ସେମାନଙ୍କର ଉପରେ ଫଗୁ ଢାଳି ଦେଉଛି। ମଝିରେ ମଝିରେ ଆମ୍ବ ଗଛର ପତ୍ର ପରି ଥିବା ପତ୍ର ବିଶିଷ୍ଟ ଗଛ ମାନଙ୍କର ପେନ୍ଥା ପେନ୍ଥା ବାଇଗଣୀ ରଙ୍ଗର ଫୁଲ କୃଷ୍ଣଚୂଡା ପରି। ନୂଆଳିଆ ଟିଣ ଚଦର ଦିଆ କୋଠା ମାନଙ୍କର ବାଡ଼ ଭିତରେ କନିଅର, ମନ୍ଦାର, କାଠଚମ୍ପା, କ୍ରଟନ, ପାହାଡର ଚାରିକଡେ ଝାଉଁ, ଆମ୍ବ, ଝୋଟ, ପାମ, ଅମୃତଭଣ୍ଡା, ଠିକ ଆମ ଦେଶ ପରି ଏ ଦେଶର ଗଛ ଗୁଡିକ। ମନ ହେଉଥିଲା ପାହାଡର ଗୋଟିଏ କଡକୁ ଦେଖାଯାଉଥିବା ଗଛଟି ଲମ୍ବା ଆମ୍ବ, ଯଦିଓ ତାହା ଲଙ୍କା ଆମ୍ବ ନଥିଲା। ସିମେଣ୍ଟ ଫୁଟପାଥଟି ସରୁ ହୋଇଯାଇ ଶେଷରେ ଗେରୁଆ ମୁରୁମର ମଣିଷ ଚଲା ବାଟରେ ପରିଣତ ହେଲା। ସେଇ ମଣିଷ ଚଲା ବାଟର 2 ପାଖରେ ପ୍ରାୟ ଆଣ୍ଠୁଏ ଉଚ୍ଚର ଘାସ ଓ ନିଘଞ୍ଚ। ପ୍ରଥମେ ଭାବିଲି ବୁଢା ବୋଧହୁଏ ଘାସ କାଟୁଛି ଗାଈ ପାଇଁ, କିନ୍ତୁ ଜାଣି ସାରିଥିଲି ଯେ ଦେଶରେ ଗାଈଗୋରୁ କିମ୍ବା ଘୋଡ଼ା ନାହାନ୍ତି। ସିଟିସି ମାଛିଙ୍କର ଦୌରାତ୍ମ୍ୟ ତଥା କୁରାପଟା ରୋଗ ଯୋଗୁଁ ବୁଦା ଭିତରେ ବୁଢା କଣ କରୁଥିଲା କେଜାଣି। ମୁଁ ତାକୁ ଡାକିଥିଲି ଘାସର ନା ଜାଣିବା ପାଇଁ। ହେଲେ ଘାସର ନା ଜାଣିବା ପାଇଁ ଯେତେ ନୁହେଁ ସେଇ ଆରରେ ତା ସାଙ୍ଗରେ 2 ପଦ କଥାବାର୍ତ୍ତା ହେବା ପାଇଁ। ବୁଢା କିନ୍ତୁ ଗପ କରିବା ଅବସ୍ଥାରେ ନଥିଲା। ମୁଁ ଆଗେଇ ଗଲି ସେଇ ମଣିଷ ଚଲା ବାଟରେ। ଏଇ ପାଖରେ ପାହାଡ, ଅନ୍ୟ ପାଖରେ ସମୁଦ୍ର ଆଉ ମଝିରେ ଏଇ ରାସ୍ତା। ସମୁଦ୍ର କୂଳ ପାଖେଇ ଆସିଲା ପରେ ଦେଖିଲି ବେଳାଭୂମି ପ୍ରାୟ ନାହିଁ, ଠିକ ପଣ୍ଡିଚେରୀର ସମୁଦ୍ର କୂଳ ପରି। କୂଳରେ ଛୋଟ ଛୋଟ କଳା ପଥର ଧାଡି ପାଚେରୀ ପରି ଠିଆ ହୋଇ ରହିଲି। ଆଉ ସେଇ କଳା ପଥର ମାନଙ୍କ ଛାତିରେ ପାହାଡ ପରେ ପାହାଡ ପିଟି ଚାଲିଛି ମହାସାଗର। ପଥରୁଦ୍ଧ କରିଥିବା ହେତୁ ବୋଧହୁଏ କ୍ରୋଧରେ ଥରି ଥରି ମୁହଁରୁ ଫେଣ ନିଗାଡ଼ି ଟିକିଏ ଆଗରେ ରାସ୍ତାର ଡାହାଣ ଦିଗକୁ କେତୋଟି ଘର ଦେଖିଲି। ମନେ ହେଲା ଚିହ୍ନା ଚିହ୍ନା। କେଉଁଠି ଦେଖିଛି କଟକରେ ହିନ୍ଦ ସିନେମା ପାଖରୁ ମହାନଦୀ ଆଡ଼ିକି ଗଲାବେଳେ ତାଳଦଣ୍ଡା କୂଳରେ, ସମ୍ବଲପୁର ରୋଡ ଷ୍ଟେସନ ପାଖରେ, ରାଉରକେଲା ରିଙ୍ଗ ରୋଡରୁ ଫର୍ଟିଲାଇଜର ପ୍ଲାଣ୍ଟ ଆଡ଼ିକି ଗଲାବେଳେ, କଲିକତା ନଗରୀର ହାଓଡ଼ା ଷ୍ଟେସନ ପାଖାପାଖି ନା ନିଜାମୁଦ୍ଦିନ ଷ୍ଟେସନ ପହଞ୍ଚିବା ପୂର୍ବରୁ ଭାରତର ରାଜଧାନୀ ଦିଲ୍ଲୀ ନଗରୀରେ ସେ ଘର ସବୁ ଆଡ଼ିକି ମୁହାଁଇଲି। ଦୁନିଆ ଯାକର ଫଟା ଟୁଟା ଏଜବେଷ୍ଟର ସିଟ୍, କଳଙ୍କି ଧରା ଅଥବା ଆଲୋକାତରା ଡ୍ରମ କଟା ଟିଣ, ଚଦର ଘେରା କାନ୍ଥ, ବାଡ଼, ଘାସ ପତ୍ର ଆଉ ଯାବତୀୟ ଭଙ୍ଗାରୁଜା ଜିନିଷର ଛପର ଦିଆଯାଇଥିବା ଛାତ। ଗୋଟିଏ ଘର ସାମ୍ନାରେ କେତେ ଯୁବକ ଠିଆ ହୋଇଥାନ୍ତି, ପାଖରେ କେତୋଟି ଛୋଟ ପିଲା, ଟିକେ ଦୂରରେ କେତେଜଣ ମହିଳା। ଯୁବକ ଦଳକୁ ପଚାରିଲି, ସେ ଘର ଗୋଟାଏ ଛୋଟ ହୋଟେଲ ନା କୌଣସି ପ୍ରାଇଭେଟ ଘର?
ସେମାନେ ମୋ ପ୍ରଶ୍ନ ବୁଝିପାରିଲେନି। ପୁଣି ପଚାରିଲେ ସେ ସମସ୍ତେ କ'ଣ ସେଇଠି କ'ଣ ଚା ଫା ଖାଇବା ପାଇଁ ଜମା ହୋଇଛନ୍ତି? ସେମାନେ ପରସ୍ପରକୁ ଚାହାଁ ଚାହିଁ ହେଲେ। ଜଣେ କଥା ବୁଝିଲା, କହିଲା ଆମେ ଏଠି ରହୁ। ମୁଁ ପଚାରିଲି ଭଡ଼ା ଦେଇ? ସେ ଟିକେ ଥମି ଯାଇ ଓଲଟାଇଲା। କାହିଁକି ପଚାରୁଛନ୍ତି? ମୁଁ କହିଲି ମୁଁ ଭାରତରୁ ଆସିଛି, ସେମାନେ କେମିତି ରୁହନ୍ତି, କ'ଣ ଖାଆନ୍ତି, କିପରି ଚଳନ୍ତି ଜାଣିବାକୁ ମୋର ଭାରି ଆଗ୍ରହ। ଅନ୍ୟମାନେ ପଚାରିଲେ ଇଣ୍ଡିଆ କୋଉଠି? ଯୁବକଟି ସେମାନଙ୍କୁ ବେଶ ବୁଝାଇ ଦେଲା। ପରେ ପରେ ମୋର ପ୍ରଶ୍ନର ଉତ୍ତର ଦେଇ କହିଲା ଆମେ ଏଇଠି ରହୁ ଆଉ ଏଇଠି ଖାଉ। ରହିବା ପାଇଁ ଆଉ ଖାଇବା ପାଇଁ ଦିନକୁ କେତେ ଦିଅ? $1। $1 ରହିବା ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ। ସେ ପଚାରିଲା କ'ଣ ଖୁବ୍ ବେଶୀ ହେଲା ନା ଖୁବ୍ କମ୍ ହେଲା? ମୁଁ ଖାଲି ହସିଦେଲି। କହିଲି $1 କ'ଣ ଯଥେଷ୍ଟ ଖାଇବାକୁ ମିଳେ? ଏଥର ସେ ମଧ୍ୟ ହସିଲା। କହିଲା କାହିଁକି ନୁହେଁ, ଚାଉଳ ଗୋଟେ ମେଜରୁ ପ୍ରାୟ 20ରୁ 22 ସେଣ୍ଟ। କଷାଉର ଦାମ ବା କେତେ? ମୁଁ କହିଲି ଆପଣଙ୍କ ପରି ଲୋକ ତ ଥରକୁ 2 ମେଜର ଚାଉଳ ଖାଇ ଦେଉଥିବେ। ସମସ୍ତେ ହସିଲେ। କହିଲେ ନା, ଗୋଟେ ମେଜରେ ଜଳ କଣ 2 ଓଳି ଚଳିଯିବ। ଆଉ ଗୋଟିଏ କଷାବକୁ 3-4 ଲୋକ ଖାଇବେ। ଫଳମୂଳ ତ ଟୋକେଇକୁ କେତେ ସେଣ୍ଟ, ଆଉ ସମୁଦ୍ର ଏବଂ ଝିଲର ମାଛ। ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କଷାବୁ ଅବଶ୍ୟ କନ୍ଦମୂଳ ପଡ଼ି ସେଥିରେ ଏମାନେ ନାନା ରକମର ତରକାରୀ କରନ୍ତି। ପତ୍ରକୁ ଶାଗ କରନ୍ତି। ଅମୃତଭଣ୍ଡା କଦଳୀ ତ ପ୍ରଚୁର। ଆମ୍ବ ମୌସୁମୀ ପାମନଟ ଗୁଡ଼ିକ ତ ଏଠାର ଜଙ୍ଗଲୀ ଗଛ। ଜଙ୍ଗଲରୁ ଯିଏ ଯେତେ ଗୋଟାଏ ଆଣି ପାରିଲା। ଆଉ ଆମ୍ବ ଏତେ ବେଶୀ ହୁଏ ଯେ ଏମାନେ କୁଆଡ଼େ ଦିନ ଦିନ ଧରି ଖାଲି ଆମ୍ବ ଖାଇ ଚଳିଯାଆନ୍ତି। ଠିକ୍ କେତେକାଂଶରେ ଆମର ଫୁଲବାଣୀ କୋରାପୁଟର ଆଦିବାସୀଙ୍କ ପରି। କଥାବାର୍ତ୍ତାରୁ ବୁଝିଲି ଯେ ଏମାନଙ୍କର ଭିତରୁ ଅନେକ ଦିନ ମଜୁରୀର ହାର ଦିନକୁ $1.5ରୁ $2। ରହିବା ଓ ଖାଇବାରେ $1 ଗଲା ପରେ ବାକି ଯାହା ବଳେ ସେଥିରେ ସେମାନେ ମଦ ପିଅନ୍ତି, ମୌଜ ମସଲିସ କରନ୍ତି ଆଉ ଭଲ ଲୁଗାପଟା ପିନ୍ଧନ୍ତି। ଆଦିବାସୀ କାହିଁକି ଆମର ମଧ୍ୟବିତ୍ତ ସହରିଆଙ୍କ ଠାରୁ ମଧ୍ୟ ଏମାନଙ୍କର ବେଶଭୂଷା ଆହୁରି ଦାମିକା ଓ ସୁନ୍ଦର। ପୁଅମାନେ ପ୍ରାୟ ଟ୍ରାଉଜର ପିନ୍ଧନ୍ତି ଓ ଚିଜ୍ କ୍ଲଥର ସାର୍ଟ, ବେଳେବେଳେ ସୁନ୍ଦର ମେସିନ୍ ଏମ୍ବ୍ରଏଡରୀ କରା। ଘାନାରେ ବୟସ୍କ ଲୋକେ ମୋଟା ଚାଦର ଘେରାଇ ହେଉଥିବା ଅଥବା ଆରବୀୟ ଲମ୍ବା କୋଟ୍ ପିନ୍ଧୁଥିବା ଦେଖିଥିଲି। ଏଇଠି କିନ୍ତୁ ସମସ୍ତେ ପ୍ରାୟ ଆମେରିକାନ ମାନଙ୍କ ପରି ଲୁଗାପଟା ପିନ୍ଧନ୍ତି। ଝିଅମାନେ ଆମେରିକାନ ମାନଙ୍କ ପରି କ'ଣ ସାର୍ଟ, ବ୍ଲାଉଜ, ସ୍କର୍ଟ ଇତ୍ୟାଦି ପିନ୍ଧୁଥିଲେ ମଧ୍ୟ ଅନେକ ମ୍ୟାକ୍ସି ପରି ମୋଟା ଛିଟର ଲାପା ପିନ୍ଧନ୍ତି। ମୁଣ୍ଡରେ ସୁନ୍ଦର ଛିଟକନା ପଗଡ଼ି ପରି ଭିଡ଼ି ଦେଇଥାନ୍ତି। ଅନେକଙ୍କର କାନରେ ଥାଏ ଇୟରିଂ। ହାତୀ ଦାନ୍ତ ଠାରୁ ବ୍ରଜ ପର୍ଯ୍ୟନ୍ତ ଜିନିଷରେ ତିଆରି ଅଦ୍ଭୁତ ଡିଜାଇନର ଆଫ୍ରିକା ମହାଦେଶର ନକ୍ସା ଠାରୁ ଆରମ୍ଭ କରି କିଏ ଗୋଟେ ଅଖାଡୁଆ ମଣିଷର କିମ୍ବା ଜନ୍ତୁର ଆକାର ପର୍ଯ୍ୟନ୍ତ। ଘାନାର ମା ମାନେ ଯେମିତି ଛୁଆମାନଙ୍କର ପଛପଟେ ବାନ୍ଧି କରି ବୁଲନ୍ତି, ଏଇଠି ବି ଉଣା ଅଧିକା ସେମିତି। ଆମେରିକାର ପ୍ରଭାବ ଏଇଠି ଖୁବ୍ ବେଶୀ। ସ୍ୱାଧୀନ ଗଣରାଜ୍ୟ ହେଲେ ମଧ୍ୟ ଠିକ୍ ଗୋଟେ ଆମେରିକାନ କଲୋନୀ ପରି। ସେଥିପାଇଁ ଲାଇବେରିଆକୁ ଇଆଡ଼ିକି କଳା ଆମେରିକା, ଛୋଟ ଆମେରିକା ଓ ଆଫ୍ରିକାନ ଆମେରିକା ଖାଲି ଅନେକ କହନ୍ତି। ସେପରି ନାମକରଣ କେତେକାଂଶରେ ସ୍ୱାଭାବିକ ମଧ୍ୟ। 400 ବର୍ଷ ତଳେ ଏହି ଆଫ୍ରିକା ମହାଦେଶର ମଣିଷ ଛୁଆ ସବୁ ବରଣ ହରିଣ ପରି ଧରାଧରି ହୋଇ ଆରବ ଦେଶର ବଜାର ମାନଙ୍କର ବିକ୍ରି ହେଉଥିଲେ। ଆଫ୍ରିକାର ଟ୍ରାଇବାଲ ଚିଫ୍ ସାମନ୍ତ ରାଜାମାନେ ଆରବ ତଥା ଗରା ବେପାରୀମାନଙ୍କ ଠାରୁ ବିଦେଶୀ ମଦ ଓ ନାନା ରଙ୍ଗର ପୋଷାକ ପରିଚ୍ଛଦ ତଥା ସରଞ୍ଜାମ ପାଇଁ ତାଙ୍କର ନିଜ ଗୋଷ୍ଠୀ ଅଧୀନସ୍ଥ ନିଗ୍ରୋ ମାନଙ୍କୁ ମୂଲ ଲଗାଇବା ବାହାନାରେ ସଂଗ୍ରହ କରି ନେବା ପାଇଁ ଅନୁମତି ଦେଉଥିଲେ। ଥରେ ଜାହାଜରେ ଚଢ଼ାଇ ଦେଲା ପରେ ଏଇ ତଥାକଥିତ ମଜୁରିଆମାନେ ଗାଈ, ବଳଦ, ଛେଳି, ମେଣ୍ଢା ପରି ନିଃସହାୟ ହୋଇ ପଡ଼ୁଥିଲେ।
ଦୟାମାୟା ଶୂନ୍ୟ ଅର୍ଥଲିପ୍ସ ବେପାରୀମାନେ ସେମାନଙ୍କୁ ବଜାରର ପଣ୍ୟ ଦ୍ରବ୍ୟ କରି ସ୍ୱାମୀଠାରୁ ସ୍ତ୍ରୀକୁ, ମା ଠାରୁ ପୁଅ ଓ ଝିଅକୁ ଅଲଗା ଅଲଗା କରି ବିକ୍ରି କରୁଥିଲେ। ଆଉ ସେମାନଙ୍କୁ କିଣି ନେଉଥିଲେ ଆମେରିକାର ଗୋରା ଲୋକମାନେ ତାଙ୍କର କପା ଚାଷ ହେଉଥିବା ଜମିମାନଙ୍କରେ ବେଠି ଖଟାଇବା ପାଇଁ। ଗାଈ ବଳଦର ମାଲିକ ଯେପରି ବାଛୁରୀ ମାନଙ୍କର ମଧ୍ୟ ମାଲିକ ବନିଯାଏ, ଏହି କୀର୍ତ୍ତଦାସ ମାନଙ୍କର ପୁଅ ଝିଅମାନେ ମଧ୍ୟ ଠିକ୍ ସେପରି ତାଙ୍କର ମାଲିକର ପଣ୍ୟ ଦ୍ରବ୍ୟ ହୋଇଯାଉଥିଲେ। ବିକ୍ରି ବନ୍ଧକ ପାଇଁ ସେହି କଡ଼ା କୀର୍ତ୍ତଦାସ ମାନଙ୍କର ଦୁଃଖମୟ ଜୀବନ କାହାଣୀ ଓ ଟମକକାଙ୍କର କୁଟୀରରେ ବର୍ଣ୍ଣନା କରି ଲେଖିବା ଅମର ହୋଇ ଯାଇଛନ୍ତି। ଦିନ ଆସିଲା ୟୁରୋପ ଓ ଆମେରିକାର କେତେ ନୀତିବାଦ ଗୋରା ଲୋକ ଏହି ଜଘନ୍ୟ କୀର୍ତ୍ତଦାସ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଦେଲେ ମହାପୁରୁଷ ଆବ୍ରାହମ ଲିଙ୍କନ। ଯୁକ୍ତରାଷ୍ଟ୍ରରେ ଗୃହଯୁଦ୍ଧ ଆରମ୍ଭ ହେଲା। କୀର୍ତ୍ତଦାସ ପ୍ରଥା ଲୋପ ହେଲା ସତ, କିନ୍ତୁ ଆତତାୟୀ ଗୁଳିରେ ନିଜର ପ୍ରାଣବଳି ଦେଇ ଲିଙ୍କନ ହେଲେ ଅମର ଶହୀଦ। ଶ୍ରୀମତୀ ମିଚେଲଙ୍କର ଐତିହାସିକ ଉପନ୍ୟାସ ଗନ୍ ୱିଥ୍ ଦି ୱିଣ୍ଡ ଏହି କୀର୍ତ୍ତଦାସ ମାନଙ୍କର ମୁକ୍ତି ଓ ସ୍ୱାଧୀନତା ପ୍ରାପ୍ତି ତଥା ଯୁକ୍ତରାଷ୍ଟ୍ର ଗୃହଯୁଦ୍ଧ ସମ୍ବନ୍ଧୀୟ ଏକ ଅମର କୃତି। ପ୍ରାୟ 155 ବର୍ଷ ତରେ କୀର୍ତ୍ତଦାସଙ୍କର ବଂଶଧର ଭିତରକୁ କେତେ ନିଜର ଆଫ୍ରିକା ମାର କଳକୁ ଆଉ ଥରେ ଫେରିଯିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆମେରିକାନ ଲୋକାଲାଇଜେନ୍ସ ସୋସାଇଟି ନାମକ ଗୋଟିଏ ସଂସ୍ଥା ଗଠିତ ହେଲା ଓ ସେ ସଂସ୍ଥାର କେତେ ସଭ୍ୟ ପଶ୍ଚିମ ଆଫ୍ରିକାର ଏହି ଅଞ୍ଚଳରେ ଥିବା ଟ୍ରାଇବାଲ ଚିଫ୍ ମାନଙ୍କର ସଙ୍ଗରେ କଥାବାର୍ତ୍ତା କରି ଓ ସେମାନଙ୍କ ଠାରୁ ସନଦ ନେଇ 1822 ଖ୍ରୀଷ୍ଟାବ୍ଦରେ ମନରୋଭିଆ ପାଖରେ ପ୍ରେସିଡେନ୍ସ ଦ୍ୱୀପରେ ଓହ୍ଲାଇଲେ। ପରେ ପରେ ସେମାନେ ମୂଳ ଭୂଖଣ୍ଡକୁ ପଶି ବସତି ସ୍ଥାପନ କଲେ। ତାପରେ ତୁହା ନୂଆ ଦଳ ସବୁ ଆସିଲେ ଏବଂ ନୂଆ ସନନ୍ଦ ହେଲା ଓ ନୂଆ ବସତି ସବୁ ସ୍ଥାପିତ ହେଲା। 1838ରେ ଏହି ବସତି ସବୁ ଏକାଠି ହୋଇ ନିଜ ଭିତରେ ଗୋଟେ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ି ନେଲେ। ପରେ ପରେ ୟୁରୋପିଆନ କଲୋନି ମାନଙ୍କର ପ୍ରରୋଚନାରେ ପଡ଼ି କେତେ ଟ୍ରାଇବାଲ ଚିଫ୍ ଏହି ସଂସ୍ଥା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ, କିନ୍ତୁ ଆମେରିକାର ବଳିୟାନ ଏହି ନୂତନ ସଂସ୍ଥା ଯୁଦ୍ଧରେ ଜୟଲାଭ କଲା ଓ 1847ରେ ସେହି ସ୍ୱାୟତ୍ତ ଶାସିତ ଅଞ୍ଚଳ ହେଲା ଲାଇବେରିଆ ଗଣରାଜ୍ୟ, ଆଫ୍ରିକା ମହାଦେଶର ପ୍ରଥମ କଳା ଓ ସ୍ୱାଧୀନ ସାର୍ବଭୌମ ଗଣରାଜ୍ୟ। ଭାରତ ସ୍ୱାଧୀନ ହେବାର ଠିକ୍ 100 ବର୍ଷ ପୂର୍ବରୁ ଏହି ରାଜ୍ୟ ସ୍ୱାଧୀନ ହୋଇଥିଲା। ଯେଉଁ କଳା ଲୋକ ଆମେରିକାରୁ ଆସିଲେ ତାଙ୍କର ପୂର୍ବପୁରୁଷ ଆଫ୍ରିକୀୟ ଥିଲେ ସତ, କିନ୍ତୁ ଆଚାର ବିଚାର, ଚାଲିଚଳନ, ଢଙ୍ଗରଙ୍ଗ ଓ କଥାଭାଷାରେ ଥିଲେ ସମ୍ପୂର୍ଣ୍ଣ ଆମେରିକାନ। କେବଳ ରକ୍ତ ଓ ଦେହର ରଙ୍ଗ ଛଡ଼ା ଅନ୍ୟ କୌଣସି ବିଷୟରେ ଆଫ୍ରିକୀୟ ଅଧିବାସୀ କଳା ଲୋକଙ୍କର ସହିତ ଏମାନଙ୍କର ସାମଞ୍ଜସ୍ୟ ନଥିଲା। ନୂତନ ପ୍ରତିଷ୍ଠିତ ଲାଇବେରିଆ ଗଣରାଜ୍ୟର ଶାସନ ପଦ୍ଧତି, ଚଳନ୍ତି ମୁଦ୍ରା ଓ ଏପରିକି ଭାଷା ମଧ୍ୟ ହେଲା ଆମେରିକାନ। ଆମେରିକାନ ଇଂଲିଶ ହେଲା ଦେଶର ଭାଷା, ଆମେରିକାନ ଡଲାର ହେଲା ଦେଶର ମୁଦ୍ରା, ରାଜ୍ୟର ସର୍ବୋଚ୍ଚ ଅଧିକାରୀ ହେଲେ ନିର୍ବାଚିତ ପ୍ରେସିଡେଣ୍ଟ, ଛୋଟ ଛୋଟ ଜିଲ୍ଲା ସବୁ ହେଲା ଷ୍ଟେଟ ଓ ଜାତୀୟ ପତାକା ମଧ୍ୟ ଷ୍ଟର୍ସ ଏଣ୍ଡ ଷ୍ଟ୍ରାଇପ୍ସର ରୂପ ନେଲା। ତେଣୁ ପୋଷାକ ପରିଚ୍ଛଦ ମଧ୍ୟ ଆମେରିକାର ଶିକ୍ଷା ଦୀକ୍ଷା, ଆମେରିକାର ଅର୍ଥବଳ, ଆମେରିକାର ଶାସନ ପଦ୍ଧତି ନେଇ 130 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଦେଶର ଅବସ୍ଥା ତେବେ ଏପରି ହେଲା କାହିଁକି? ସେ ଘର ପାଖରୁ ଆଗେଇ ଗଲା ବେଳେ ସେହି ଚିନ୍ତା ହିଁ ମୋ ମନକୁ ଆଲୋଡ଼ିତ କରୁଥିଲା। ଅନେକ ବର୍ଷ ତଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଥିଲାବେଳେ ମୁଁ ସହରମାନଙ୍କରେ କଳା ଲୋକଙ୍କର ବସ୍ତି ସ୍କମ୍ ସବୁ ଦେଖିଥିଲି। ଏହି କଳା ଆମେରିକାନ ମାନେ ତେବେ କ'ଣ ନିଜେ ଗୋଟେ ନବାବ ବନି ଦେଶୀୟ କଳାମାନଙ୍କର ବସ୍ତି ସୃଷ୍ଟି କରୁଛନ୍ତି? ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟକ୍ତିକେନ୍ଦ୍ରିକ ସ୍ୱାଧୀନ ଅର୍ଥନୀତି ତେବେ କ'ଣ ନାଗରିକ ଓ ନାଗରିକ ଭିତରେ ଏପରି ଆର୍ଥିକ ତାରତମ୍ୟ ଓ ବ୍ୟବଧାନ ସୃଷ୍ଟି କରେ? ସେସବୁ
ଭାବି ଭାବି ମୁଁ କିଛି ଦୂର ଯାଇଛି। ରାସ୍ତାର ଅନ୍ୟ କଡ଼ରେ ଗୋଟିଏ ଗାଡ଼ି ଠିଆ ହେବାର ଲକ୍ଷ୍ୟ କଲି। ଗାଡ଼ିରେ ଯେଉଁ ଭଦ୍ର ମହିଳା ଓହ୍ଲାଇଲେ ସେ ଆମର ଭାରତୀୟ ଶାଢ଼ୀ ପିନ୍ଧିଥିଲେ। ମୁଁ ଠିଆ ହୋଇ ସେ ଆଡ଼ିକି ଚାହିଁଥାଏ। ଗାଡ଼ିରେ ଜଣେ ଭଦ୍ରଲୋକ ଓହ୍ଲାଇ ମୋ ଆଡ଼ିକି ଚାହିଁଲେ ଏବଂ ମୋର ପୋଷାକରୁ ବୋଧହୁଏ ଜାଣିପାରିଲେ ଯେ ମୁଁ ଭାରତୀୟ। ମୋତେ ରାସ୍ତାରେ ସେ ପାଖକୁ ଯିବାକୁ ଇଙ୍ଗିତ ଦେଲେ। ଦ୍ରୁତଗାମୀ ଗାଡ଼ିଗୁଡ଼ିକୁ ଲକ୍ଷ୍ୟ କରି ମୁଁ ରାସ୍ତା ଡେଇଁଗଲି। କରମର୍ଦ୍ଦନ ପରେ ଯେତେବେଳେ ପରିଚୟ ଦିଆନିଆ ହେଲା ମୁଁ ଜାଣିଲି ଯେ ସେମାନେ ଭାରତୀୟ। ଚିନ୍ତା ଭିତରେ ବୁଡ଼ି ରହି ମୁଁ ଲକ୍ଷ୍ୟ କରିନଥିଲି ଯେ ସମୁଦ୍ର କୂଳରେ ଥିବା ଦୁଇଟି ୱେର୍ ହାଉସ୍ ପାଖରେ କେତୋଟି ସୁନ୍ଦର କୋଠା ଛିଡ଼ା ହୋଇ ରହିଛି। ଭଦ୍ରଲୋକ ଓ ଭଦ୍ରମହିଳା ସେ ଭିତରୁ ଗୋଟିଏ ଫ୍ଲାଟକୁ ଯିବା ପାଇଁ ମୋତେ ନିୟନ୍ତ୍ରଣ କଲେ। ଘର ଭିତରକୁ ଗଲା ପରେ ମୁଁ ଜାଣିଲି ହଂକଂର ବିଖ୍ୟାତ ଭାରତୀୟ ବ୍ୟବସାୟୀ କେନା ୱାତନମଲଙ୍କର ମନୋଭିୟରେ ଥିବା ପ୍ରତିଷ୍ଠାନକୁ ମୁଁ ଆସିଛି। ବୟସ୍କ କେଡି ଦାସବାନୀ ଏଠାକାର ବ୍ୟବସାୟ ପ୍ରତିଷ୍ଠାନର ଡାଇରେକ୍ଟର। ଏ ଘରଟି ଦାସବାନୀଙ୍କର ବାସଗୃହ ଏବଂ ଯେଉଁ ଭଦ୍ରଲୋକ ମୋତେ ପାଛୋଟି ଆଣିଲେ ସିଏ ପ୍ରତିଷ୍ଠାନର ଜଣେ ମାଲିକ। ଏବେ ମୋରଭିଆ ଗସ୍ତରେ 1947ରେ ଆମେରିକାରୁ ଭାରତ ଫେରିଆସିବା ବାଟରେ ହଂକଂରେ ମୁଁ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଦେଖି ଚମତ୍କୃତ ହୋଇଥିଲି ଓ ଭାରତୀୟମାନେ ବ୍ୟବସାୟରେ ଏତେ ଉପରକୁ ଉଠିପାରନ୍ତି ଜାଣି ଗର୍ବ ଅନୁଭବ କଲି। ମିସେସ୍ ଦାସୱାନୀଙ୍କର ଚା ଅତି ଚମତ୍କାର ଲାଗୁଥିଲା। ଏଇଠି ଗାଈ ମଇଁଷି ନାହିଁ ବୋଲି ତଟକା ଦୁଧ, ସ୍ୱପ୍ନ ଟିଣ ଦୁଧ ଓ କଣ୍ଡେନ୍ସଡ୍ ମିଲ୍କ ବେଳେ ବେଳେ ଖଟାଳିଆ ଧରି ଯାଇଥାଏ। ଚା ପୁଣି ଅତି ପାଣିଆ। ତଥାପି କପେ ଚା କିମ୍ବା କଫିକୁ 80 ସେଣ୍ଟ। ଭାରତରେ ଘରକୁ ଯିଏ ବୁଲିବାକୁ ଆସେ ତା ସାଙ୍ଗରେ ଅଥବା କାହା ଘରକୁ ବୁଲିବାକୁ ଗଲେ ସେଇଠି ଚା ଖାଇ ଖାଇ ପ୍ରତ୍ୟେକ ସାଧାରଣ ଭାରତୀୟଙ୍କର ଚା ଖିଆ ଅଭ୍ୟାସ ବେଶ ବଢି ଯାଇଥାଏ। ଭଲ ଚା କପେ ନ ମିଳିଲେ କିଛି ଗୋଟେ ଅତ୍ୟାବଶ୍ୟକ ଜିନିଷର ଅଭାବ ଥିଲା ପରି ମନେ ହୋଇଥାଏ। ମନ ଉଦାସ ଲାଗେ। ମିସେସ୍ ଦାସୱାନୀଙ୍କୁ ଆଉ କପେ ଚା ମାଗି ମୁଁ ମଣିଷ ମନରେ ଚା ଅଭାବର ପ୍ରଭାବ ବଖାଣୁଥିଲି। ଏ ଭିତରେ ଆଉ ଗୋଟିଏ ଯୋଡ଼ି ଭାରତୀୟ ସ୍ୱାମୀ ସ୍ତ୍ରୀ ସେ ଘରକୁ ଚାଲି ଆସିଥିଲେ। ଗପ ବେଶ ଜମି ଉଠିଲା। ମୋରଭିଆରେ ଭାରତର ଜଣେ ନୂତନ ଆଗନ୍ତୁକଙ୍କର ମାନସିକ ପ୍ରତିକ୍ରିୟାର କାହାଣୀ ସେ ସମସ୍ତ ବେଶ ଉପଭୋଗ କରୁଥିଲେ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଭାରତ ଓ ଲାଇବେରିଆର ସମ୍ବନ୍ଧ ଘନୀଭୂତ ହେବାର ସମ୍ଭାବନା ଜାଣି ସେମାନେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଧୀରେ ଧୀରେ ଆମର କଥାବାର୍ତ୍ତା ସାଧାରଣ ଢଙ୍ଗରେ ମୋଡ଼ ନେଇ ସେହି ପୁରୁଣା ବିଷୟବସ୍ତୁ ଭିତରକୁ ପଶି ଯାଇଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଭାରତର ଶିକ୍ଷା ପଦ୍ଧତି ବଦଳିବା ଉଚିତ କି ନୁହେଁ ତାଠାରୁ ଆରମ୍ଭ କରି ପିଲାଙ୍କର ପାଇଁ ଏପ୍ଟିଚ୍ୟୁଡ୍ ଟେଷ୍ଟ ପର୍ଯ୍ୟନ୍ତ ଶେଷରେ ଆସିଲା ସେଇ ନିୟୁତ ଡଲାର ପ୍ରଶ୍ନମାଳିକା। ଶ୍ରୀମତୀ ଗାନ୍ଧୀ ହାରିଲେ କାହିଁକି? ମାର୍ଚ୍ଚ ମାସରେ ନୂଆ ଇଲେକ୍ସନ କରାଇବା ପଛର ରହସ୍ୟ କ'ଣ ଥିଲା? ନାନା ମତବାଦର ସମ୍ମିଶ୍ରଣରେ ଜନ୍ମ ନେଇଥିବା ଜନତା ପାଟି ଫାଟିଯିବ ନାହିଁ ତ? ସଞ୍ଜୟ ଗାନ୍ଧୀ ରାଜନୀତିର ରଙ୍ଗମଞ୍ଚକୁ ଆସିନଥିଲେ। ଶ୍ରୀମତୀ ଗାନ୍ଧୀଙ୍କର ଆସ୍ଥାନରେ କିଛି ଆଞ୍ଚ ଆସିଥାନ୍ତା କି? ବିଶେଷ କିଛି କହିବା ପରିବର୍ତ୍ତେ ସାମାନ୍ୟ ହସିଦେଇ ମୁଁ ସେମାନଙ୍କର ମତ ଜାଣିବାକୁ ଚାହୁଁଥିଲି। ଭାରତୀୟ ହେଲେ ମଧ୍ୟ ୟୁରୋପ, ଆମେରିକା ଏବଂ ଆଫ୍ରିକା ସେମାନଙ୍କର ଦୈନନ୍ଦିନ କ୍ରୀଡ଼ାସ୍ଥଳୀ ହୋଇଥିବା ଯୋଗୁଁ ଏ ସମ୍ବନ୍ଧରେ ସାରା ପୃଥିବୀର ପ୍ରତିକ୍ରିୟା ଜାଣିବାର ସୁଯୋଗ ପାଇ ସେମାନେ ଆମମାନଙ୍କ ଠାରୁ ନିଶ୍ଚୟ ସ୍ପଷ୍ଟତର ଧାରଣା କରି ପାରିଥିବେ। ତାଙ୍କର ସେହି ଧାରଣା ମୁଁ ଜାଣିବାକୁ ଚାହୁଁଥିଲି। ସେମାନେ ମଧ୍ୟ ତାଙ୍କର ମତ ବ୍ୟକ୍ତ କରି କହୁଥିଲେ ଯେ ଭାରତୀୟ ରାଜନୀତିର ରୂପରେଖ ଯାହା ହେଉନା କାହିଁକି ଏକଥା କିନ୍ତୁ ନିଶ୍ଚିତ ଯେ ବିଗତ 2 ବର୍ଷ ଭିତରେ ଭାରତର ସମ୍ମାନ ଓ ପୃଥିବୀର ପ୍ରାୟ ସବୁ ଦେଶରେ ଯଥେଷ୍ଟ ବଢ଼ିଯାଇଥିଲା। ଆଉ ଆଣବିକ ବିସ୍ଫୋରଣ ପରେ ପରେ ଭାରତର ଅର୍ଥନୈତିକ ପୁନରୁତ୍ଥାନ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲା। ସେମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି ଯେ ୟୁରୋପ ଏବଂ ଆମେରିକାରେ ସାଧାରଣ ଲୋକଙ୍କର ଧାରଣା ଯେ ଶ୍ରୀମତୀ ଗାନ୍ଧୀଙ୍କର ଜ୍ୟୋତିଷମାନେ ହିଁ ତାଙ୍କୁ ଏବେ ନିର୍ବାଚନ କରାଇ ନେବା ପାଇଁ ପ୍ରଲୋଚନା ଦେଇଥିଲେ ଏବଂ ଏବେ ଇଲେକ୍ସନ ହେଲେ ବିଜୟ ସୁନିଶ୍ଚିତ ବୋଲି ଧାରଣା ଦେଲେ। ଶ୍ରୀମତୀ ଗାନ୍ଧୀ ଯେ ନିର୍ବାଚନରେ ହାରିବେ ଏକଥା ଭାରତର କୌଣସି ଆଷ୍ଟ୍ରୋଲଜର
ହୋଇନଥିଲା। କେବଳ କହିଥିଲା ଯେ ଫ୍ରାନ୍ସର ସେହି ଭଦ୍ର ମହିଳା ଯେତେ ଡିଗଲଙ୍କର ମରଣ ଓ ନିକ୍ସନଙ୍କର ପତନ ସମ୍ବନ୍ଧରେ ଭବିଷ୍ୟବାଣୀ ଦେଇଥିଲା, ସିଏ ହିଁ କହିଥିଲା ଯେ 1977 ମସିହା ଶ୍ରୀମତୀ ଗାନ୍ଧୀଙ୍କ ପାଇଁ ଅତି ଖରାପ ବର୍ଷ। ଘୁରି ଫେରି ଆମେ ପଶି ଆସିଥିଲୁ ଏଷ୍ଟ୍ରୋଲୋଜି ଭିତରକୁ। ସେମାନେ ପଚାରିଲେ ମୁଁ ଏଷ୍ଟ୍ରୋଲୋଜିରେ ବିଶ୍ୱାସ କରେ ନା ନାହିଁ। ଜାତକ ନ ମିଳିଲେ ଆମେ ଆମେ କ'ଣ ଆଜି ବି ପୁଅ ଝିଅଙ୍କର ବିବାହ ଭାଙ୍ଗିଦେଉ? ମୋ ବିବାହ ବେଳେ ଜାତକ ମିଳା ହୋଇଥିଲା ନା ନାହିଁ? ଏପରି ଆଉ କେତେ କଥା ହାସ୍ୟରଳ ଭିତରେ ମୁଁ ସେମାନଙ୍କୁ କହିଥିଲି ଯେ ଦୁଇ ପାଖରେ ବାପା ମା ଯଦି ପ୍ରସ୍ତାବର ସପକ୍ଷରେ ଏବଂ ପୁଅ ଝିଅ ଯଦି ରାଜି, ତେବେ ଜାତକ ମିଳୁନଥିଲେ ମଧ୍ୟ ବେଳେବେଳେ 10ରୁ 15 ଟଙ୍କା ଖର୍ଚ୍ଚରେ ଜାତକ ମିଳିଥାଏ। ରାତି ବେଶୀ ହୋଇ ଆସୁଥିବା ଦେଖି ମୁଁ ବିଦାୟ ମାଗିଲି। ୱାଟନ ମଲ୍ ଜୁନିୟରଙ୍କ ଠାରୁ ଇଙ୍ଗିତ ପାଇ ବୟସ୍କ ଦାସୱାନୀ ନିଜେ ତାଙ୍କର ଗାଡ଼ିରେ ମୋତେ ଡିକୋର ହୋଟେଲରେ ଛାଡ଼ି ଦେଇଗଲେ। ଆସିଲା ବେଳେ ମୁଁ ଜାଣିପାରିଲି ଯେ ଅଜାଣତରେ ମୁଁ ହୋଟେଲରୁ ଅନେକ ବାଟ ଚାଲି ଯାଇଥିଲି। ଦାସୱାନୀଙ୍କର ଘର କଥାବାର୍ତ୍ତା ବେଳେ ଶୁଣିଥିଲି ଯେ କେତେ ବର୍ଷ ତଳେ ଭାରତର ଗୋଟିଏ ପାର୍ଲିଆମେଣ୍ଟାରୀ ଦଳ ଓ ମୋରଭିଆକୁ ଆସିଥିଲେ। ଆଉ ସେ ଦଳର ନେତା ଥିଲେ ଡକ୍ଟର ହରେକୃଷ୍ଣ ମହତା। ମୁଁ ଭାବିଥିଲି ଯେ ଲାଇବେରିଆକୁ ଆସିଲା ବେଳେ ମୁଁ ହୁଏତ ପ୍ରଥମ ଓଡ଼ିଆ ଓ ଡକ୍ଟର ମହତାବ ଆଗରୁ ଆସିଛନ୍ତି। କିନ୍ତୁ ସେ ଭାବିଥିଲେ ସେ ଫାଷ୍ଟ ଆସିଥିଲେ, କିନ୍ତୁ ତାଙ୍କ ପୂର୍ବରୁ ଆସିଥିଲେ ଡକ୍ଟର ମହତାବ, ହରେକୃଷ୍ଣ ମହତାବ ହେଲା। ଆଗରୁ ଆସନ୍ତି ଜାଣି ମୋ ମନ ଭିତରେ କେଉଁ ଗୋଟିଏ ଅଜ୍ଞାତ କୋଣରେ ଥିବା ଆତ୍ମାଭିମାନର ଗୋଟିଏ ବେଲୁନ ଫାଟିଲା ସତ, କିନ୍ତୁ ଡକ୍ଟର ମହତାବ ମୋ ଆଖିକି ଆହୁରି ବଡ଼ ଦେଖାଗଲେ। ପରଦା ଟାଣି ଦେଇ କୋଠରୀ ଭିତରୁ ସହର ଆଡ଼ିକି ଚାହିଁଲି। ଆଲୋକମାଳାରେ ମନୋଭିଆ ଉଦ୍ଭାସିତ ହୋଇଯାଉଥିଲା। ରାଜପଥରେ ଖଞ୍ଜା ହୋଇଥିବା ନିଆନ ଲାଇଟର ନୀଳାଭ ପୃଷ୍ଠଭୂମିରେ ଦୂରେଇ ଯାଉଥିବା କାରମାନଙ୍କର ପଛପଟର ନାଲି ଆଲୁଅ ସବୁ ଅପୂର୍ବ ସୁନ୍ଦର ଦେଖାଯାଉଥିଲେ। ରାତ୍ରର ଅନ୍ଧକାରରେ ସମୁଦ୍ର ଏବଂ ଆକାଶ ଏକ ହୋଇ ଯାଇଥିଲା, କିନ୍ତୁ କୂଳର ସାମାନ୍ୟ କିଛି ଦୂରରେ ବିଭିନ୍ନ ସ୍ଥାନରେ ଲଙ୍ଗର ପକାଇ ସାଗର ବକ୍ଷରେ ଠିଆ ହୋଇ ରହିଥିବା 4ଟି ଜାହାଜ ସମୁଦ୍ରର ତରଙ୍ଗ ଉପରେ ସେମାନଙ୍କର ଆଲୋକମାଳା ଖେଳାଇ ବୈଚିତ୍ର୍ୟ ସୃଷ୍ଟି କରୁଥିଲେ ଓ ଅନେକ ଦୂରରେ ଆକାଶ ଓ ସାଗରକୁ ଦୁଇ ଭାଗ କରି ଦେଖାଯାଉଥିଲେ। ଆଉ କେତୋଟି ଜାହାଜ ପାଖେଇ ଆସିଲା ବେଳେ ସେମାନଙ୍କର ଆଲୋକିତ ରୂପ ସ୍ପଷ୍ଟତର ହୋଇ ଉଠୁଥିଲା। ଆଉ ଟିକିଏ ପାଖକୁ ଆସିଲା ପରେ ଏମାନେ ବି ବୋଧହୁଏ ଲଙ୍ଗର ପକାଇ ବନ୍ଦର ଭିତରକୁ ପଶିବା ପାଇଁ ସରକାରକୁ ଅପେକ୍ଷା କରିବେ। ହଠାତ୍ କାହିଁକି ମୋର କଳିଙ୍ଗ ଓ ବୋଇତ ଆଉ ଓଡ଼ିଆ ସାଧବ ପୁଅଙ୍କର କଥା ମନେ ପଡ଼ିଗଲା। ଆକା ମା ଭଇ ଆଉ ବୋଇତ ବନ୍ଦାଣ କଥା। ଶହ ଶହ ବର୍ଷ ତଳେ ହୁଏତ ଆମର ପୂର୍ବପୁରୁଷମାନେ ମଧ୍ୟ ଏମିତି ଜାହାଜ ଭେଳା ନେଇ ଆଫ୍ରିକା ମହାଦେଶରେ ଏକ କୂଳକୁ ଆସି ଏମିତି ଲଙ୍ଗଳ ପକାଇ ତାଙ୍କର ପଣ୍ୟ ଦ୍ରବ୍ୟ ଦିଆନିଆ କରିବା ପାଇଁ ଅପେକ୍ଷା କରୁଥିଲେ। କଳିଙ୍ଗା ସାହସିକାର ସେ ସ୍ମୃତି ସବୁ ବୋଧହୁଏ ସମୟର ଗର୍ଭରେ ଚିରଦିନ ପାଇଁ ଲୀନ ହୋଇଯାଇଛି ଆଜି। ତେଣୁ କିଏ କହିବ ଯେ ପ୍ରଥମ ଓଡ଼ିଆ ପୁଅ ଏ ଅଞ୍ଚଳକୁ କେବେ ଆସିଥିଲା? ତାପରେ ଆମେ ଏଇଠି ରହିଲା, ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଏହାର ସେକେଣ୍ଡ ପରିଚ୍ଛେଦଟି ପଢ଼ିବା, ମାନେ ଏହାର ପରବର୍ତ୍ତୀ ପରିଚ୍ଛେଦଟି ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।